ଏ ବ୍ୟାଗ୍ ପଡ଼ିବାର ହେଲା ଜାତୀୟ ସୁରକ୍ଷା ଖାଦ୍ୟ ନିୟମ ଅନୁସାରେ ମୋଦିଜୀ ସବୁ ଗରିବ ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଇଲେକ୍ସନ୍ ପାଖେଇ ହେଲା ତାଙ୍କ ରାଜନୀତି ଫାଇଦା ନେବା ପାଇଁ ସେ ଖାଲି ବ୍ୟାଗ୍ ଦେଇଛନ୍ତି, ଖାଲି ବ୍ୟାଗ୍ ଦେଇ ଲୋକଙ୍କୁ ନଳିପପ ଦେଇ ଭଣ୍ଡଉଛନ୍ତି ଇଲେକ୍ସନ୍ ଆସିଲା ଯୋଗୁଁ। କୌଣସି ନବୀନ ପଟ୍ଟନାୟକ ଯଦି ସସାହସ ଅଛି ହେ ବେକରେ ନିଜସ୍ୱ ପାଣ୍ଠିରୁ ଦେଇ ଚାଉଳ ଦେଲେନି, 5 କେଜି ନେହା କି 10 କେଜି ନେହା ଜଣକା। ଗୋଟେ ଘରେ ଆଜ୍ଞା 4 ଜଣ ପରିବାର ଅଛନ୍ତି, ଗୋଟେ ପରିବାରକୁ ବା ଇଏ କାଲକୁଲେଟର ଟିକେ ବାହାର କିଲୋ ଆଜ୍ଞା, ଗୋଟେ ପରିବାରକୁ ମୋଦି ସରକାର 5 କେଜି ଚାଉଳ ଦେଉଛନ୍ତି ଜଣଙ୍କ ପିଛା। ଗୋଟେ ପରିବାରରେ 4 ଜଣ ଅଛନ୍ତି, 4 ଜଣ ଗୁଣନ 5 20 ହେଲା, 20 × 4 80 ହେଲା, 80 × 30 ଟଙ୍କା କେତେ ହେଲା, ଗୁଣନ 12 ମାସେ ଗୁଣ କେତେ ହେଲା, 28,800 ଟଙ୍କା ପ୍ରତ୍ୟେକ ବର୍ଷ ଗୋଟେ ପରିବାରକୁ ମୋଦି ଦେଉଛନ୍ତି ଗୁଣନ 5 ବର୍ଷ କେତେ ହେଲା, ଗୋଟେ ପରିବାରକୁ ମୋଦିଜୀ ମାଗଣା 144,000 ଟଙ୍କା ଦେଉଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ସରକାର ମୋଦିଙ୍କ ବ୍ରାଣ୍ଡ ଲଗେଇ ଖାଲି ବ୍ୟାଗ୍ ଦେଇ ଲୋକଙ୍କୁ ନଳିପପ ଇଏ ଦେଉଛନ୍ତି, ଯାହାଦ୍ୱାରା କି ଆମେ ପ୍ରତିବାଦ କଲୁ। ଏ ଖାଲି ବ୍ୟାଗ୍ ମହିଳାମାନେ ଆଜି ଆସି ନବୀନ ପଟ୍ଟନାୟକ ବିରୋଧ କଲେ, ବିଜେଡ଼ି ସରକାର ବିରୋଧ କଲେ ଏବଂ ତାଙ୍କର ଏ ଯେଉଁ ଖାଲି ବ୍ୟାଗ୍କୁ ସେ ନେବା ପାଇଁ ମନା କଲେ ଏବଂ ତାକୁ ପୋଡ଼ିଲୁ ଆମେ। ସ୍କିମ୍ ଆଜ୍ଞା ନାହିଁ, ତାଙ୍କର ନିଜସ୍ୱ ସ୍କିମ୍ କିଛି ନାହିଁ, କେନ୍ଦ୍ର ସରକାର ସ୍କିମ୍ରେ ସେ ଇଏ ତାଙ୍କର ସେ ତାଙ୍କ ମାନେ ପର ତିଅଣରେ କୁଣିଆ ଚର୍ଚ୍ଚା କରିବା ତାଙ୍କର ସ୍ୱଭାବ ଅଛି, ତେଣୁ ତାଙ୍କର ହିନ୍ଦି ନିଜସ୍ୱ ସ୍କିମ୍ କିଛି ନାହିଁ। ସରକାରକୁ କ'ଣ ଚ୍ୟାଲେଞ୍ଜ କରିବେ, ସରକାରକୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯେଉଁଟା ମୋଦି ଦେଇଛନ୍ତି ଇଏ ମୋଦି ଗ୍ୟାରେଣ୍ଟି, ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଗରିବ ଲୋକ ଘରେ ପାଇଖାନାଠୁ ଧରିକିନା 32 ମାନେ ଗୋଟେ ଲୋକ ପାଇଁ 32 ମୋଦିଜୀ ନିଜ ତାଙ୍କ ଚଳିବା ପାଇଁ ସକ୍ଷମ ହୋଇଛନ୍ତି, ମୋଦି ଦେଇଛନ୍ତି ଗୋଟେ ଲୋକ ପାଇଁ। ଇଏ ଆମେ ପ୍ରତିବାଦ କରୁଛୁ ଯେ ଏ ସବୁ ଜୁମଲାବାଜି ଛାଡ଼, ଲୋକଙ୍କର ସେବା ମନୋବୃତ୍ତି କରିବାର ଅଛି, ନିଜସ୍ୱ ଲଞ୍ଚ କରିକିନା ନିଜସ୍ୱ ପାଣ୍ଠିରୁ ଲଞ୍ଚ କରିକିନା ଏସବୁ କରାଯାଉ, ନହେଲେ ଏହାକୁ ଘୋର ପ୍ରତିବାଦ କରାଯିବ ଆଗାମୀ ଦିନରେ। ଖାଲି ବ୍ୟାଗ୍ ଆମକୁ କାହିଁକି ଦେଉଛନ୍ତି, ସେ 1,000 ଟଙ୍କା ସେ ବ୍ୟାଗ୍ ଦେବା, ସେ ଲେଡ଼ିଜ୍ମାନଙ୍କୁ ଭୁତିବା, ମାନେ ଇଲେକ୍ସନ୍ ପାଖେ ଆସୁଛି, ସେ ଇଲେକ୍ସନ୍ ପାଖେ ଆସିବାର ଲେଡ଼ିଜ୍ମାନେ କିଛି ବୁଝିବାରେ ନାହିଁ, ସେ ମାନେ ବ୍ୟାଗ୍ଟା ପାଇଗଲେ ଆମେ କିଛି ବହୁତ କିଛି ପାଉଛୁ ବୋଲି ସେମାନେ ଯେଉଁ ଖୁସି ହେଉଛନ୍ତି, 1,000 ଟଙ୍କା ପାଇଁ ବି ବହୁତ ଖୁସି ହେଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୋଦିଜୀ କେତେ ବର୍ଷର କେତେ ଟଙ୍କାର ଦେଇ ଚାଉଳ ଦେଉଛନ୍ତି, ଆଉ କିଏ ଟଙ୍କା ଟେକାରେ ଦେଉଛନ୍ତି, କିଏ 5 ଟଙ୍କାର ଦେଉଛନ୍ତି, ସେଇଗୁଡ଼ାକ ରହି ଖୁସି ହେଇଯାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।